ଝୁମୁରେ ତୁ ଏଠି ଉଞ୍ଚକା କିସ କରୁଛୁ ପାଠଶାଠ ନାଇଁ କି ନା ତ ସ୍କୁଲ ଯାଇଥିଲି ମତେ ଅଣ୍ଡା ଦେଲେନି କେନେ ସେ ଦିଦି ନା କିସ ମାରତେ ଦିଦି ନା ସେ ତ ସେରକୁ ନୁହନ୍ତି ତୁ ଯା ସ୍କୁଲ ଯା ମିଛ କହୁ ତାଙ୍କ ନାଁର ନା ମୁଁ ଯିମିନି ନେ ମତେ ଅଣ୍ଡା ଦେବେ ଏମାନେ ମତେ କହିଛନ୍ତି ତ ଡକ୍ଟର ଭାଇକି ସାଙ୍ଗରେ କିଣିକି ଆଇନେ ଅଣ୍ଡା ଦେବେ ଝୁମୁରେ ସତକ କେତେ ଅଣ୍ଡା ନେଇ ଆରେ ମୁଁ ଗୁଟେ ଅଣ୍ଡା ହିଁ ନେଇଛି ସତ କହୁଛୁ ଗୋଟେ ଅଣ୍ଡା ନେଇଛୁ ହଁ ତାପରେ ବି ତୋତେ କାଢିଦେଲେ ତାହେଲେ ଚାଲ ସ୍କୁଲକୁ ତ ସାର୍ ମାନଙ୍କ ସାଙ୍ଗରେ ମୋ କଥାବାର୍ତ୍ତା କିସ ପାଇଁ ଛୁଆଟାକୁ ସ୍କୁଲ ଟାଇମରେ ଛାଡ଼ି ଦେଇଛୁ ଡାକଲା ସାର୍ କିସ ପାଇଁ ମୋ ଭଉଣୀଟାକୁ ଅଣ୍ଡା ଦିଆଗଲାଣି ସେ ମାଳତୀ ଦିଦି କାହାନ୍ତି ତାଙ୍କୁ ଡାକ ଏଠି ମାନେ ମୁଁ ଏଇ ସ୍କୁଲ ଆଗରେ ବସି ରହିମି ତୋର ଏଇ ଝାମ୍ପୁଡ଼ି ମୁଢ଼ିଟା ଅଣ୍ଡା ନେଇ କୁକୁରମାନଙ୍କୁ ବାଣ୍ଟୁଛି ହଁ ଭାଇ ମୋର ମୁଁ ଅଣ୍ଡା ଦାନ କରିକି ଅଣ୍ଡା ଦାନୀ ହେବାକୁ ଚାହୁଁଥିଲି ଦେଖିଲେ ତମେ ହଉ ସେଠୁ ଦେଇଛି ଦେଇ ତ ତାପରେ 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 ମୋ ବାଳ ଆଉ କିସ